ନା ତୋତେ ପାଇବାର ଅକାତ ଅଛି ମୋର, ନା ହରେଇବାର ହିମ୍ମତ। କିନ୍ତୁ ଏକଥା ସତ, ଯଦି ମୁଁ ଅନ୍ୟ କାହାର ହେଲି, ଭାବିବୁନି କି ମୁଁ ଖୁସିରେ ସେ ସମ୍ପର୍କ ନା ଥିବ ମଜବୁରି ଗଢ଼ିଛି ନା ମରିବାର। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇଥାଏ ମଧ୍ୟ ନିଜର ରକ୍ତର ସମ୍ପର୍କଠାରୁ ବି ଅଧିକ ନିଜର ହୋଇଥାଏ। ଯେଉଁମାନେ କଷ୍ଟ ବୁଝିପାରନ୍ତି ସେମାନେ କେବେ କଷ୍ଟର କାରଣ ହୁଅନ୍ତି ନାହିଁ। କାରଣ ହେବା ବି ସମ୍ଭବ ନୁହେଁ, କାରଣ ମଣିଷର ବ୍ୟକ୍ତିତ୍ୱକୁ ନେଇକି ମଣିଷ କାରଣରେ ପଡ଼ିଥାନ୍ତି। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେଇ ପାଖେ ପାଖେ ସାଥିରେ ଥିଲା ଭଳି ଅନୁଭବ ହୁଏ। ସବୁ ପ୍ରଶ୍ନରେ ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ପୂର୍ବ ଏମିତି କେଉଁଠି ଲେଖା ନାହିଁ। କେବଳ ମନକୁ ବୁଝିପାରୁଥିବା ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଦରକାର ନାହିଁ। ବନ୍ଧୁତା ପ୍ରେମଠାରୁ ବି ବଡ଼ ହୋଇଥାଏ। ପ୍ରତ୍ୟେକ ସୁଖ ଦୁଃଖରେ ବନ୍ଧୁ ହିଁ ସାଥିରେ ଥାଏ। ଏହା ନିହାତି ମନେ ରଖିବା ଦରକାର ଏବଂ କାର୍ଯ୍ୟରେ ଲଗେଇବା।